ତେବେ ଆସନ୍ତା ସପ୍ତାହରୁ ସମୁନ୍ନତ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ସପ୍ତାହରୁ ମିଳିବ କାର୍ଡ଼। ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ତେବେ ଏହି ସମୟ ସହିତ 1 କୋଟି ପରିବାର 3 କୋଟି ଲୋକଙ୍କୁ ମିଳିତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମ ଦିଆଯିବ। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ 67 ଲକ୍ଷ ପରିବାରକୁ ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯେତେବେଳେ ଓଡ଼ିଶା ସରକାର GJY ମାଧ୍ୟମରେ ଅବଶିଷ୍ଟ ହିତାଧିକାରୀଙ୍କୁ କଭରେଜ ପ୍ରଦାନ କରିବେ। ସମୟ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ହସ୍ପିଟାଲ ଏବଂ ମନିଟର ଏଜେନ୍ସିଗୁଡ଼ିକ ପାଇଁ ସୁଗମ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ବିଲ୍ ଏବଂ ଦାବି ବିଭାଗରେ ସଫ୍ଟୱେର୍ ଇଣ୍ଟରନେଟ୍ ଅପଡେଟ୍ କରିବାର ଦାୟିତ୍ୱ ଟାଟା କନସଲ୍ଟାଣ୍ଟି ସର୍ଭିସେସକୁ ଦିଆଯାଇଛି। ତେବେ ଚୂଡ଼ାନ୍ତ ପଦ୍ଧତି ଅନୁଯାୟୀ ଓଡ଼ିଶା ସରକାର ABPMJAY ଅଧୀନରେ ଅନ୍ତର୍ଭୁକ୍ତ ନଥିବା ହିତାଧିକାରୀ ଏବଂ ଚିକିତ୍ସା ପ୍ୟାକେଜଗୁଡ଼ିକର ଖର୍ଚ୍ଚ ବହନ କରିବେ। ପୂର୍ବରୁ କାର୍ଯ୍ୟକାରୀ ହୋଇଥିବା BSKY, ଯାହାକୁ ବର୍ତ୍ତମାନ GJAY ଭାବରେ ନାମକରଣ କରାଯାଇଛି, ପରିବର୍ତ୍ତେ ରାଜ୍ୟ ସରକାର ମିଳିତ ଯୋଜନାରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ପୃଥକ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରିବେ। ଏହା ସହିତ 70 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ଆୟୁଷ୍ମାନ ବୟସ ବନ୍ଦନା ଯୋଜନାର ଅଧୀନରେ ଏକ ପୃଥକ କାର୍ଡ଼ ପାଇବେ। ପୂର୍ବରୁ ପରିବାରଗୁଡ଼ିକୁ 2ଟି ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯାଇଥିଲା, ଗୋଟିଏ ପୁରୁଷଙ୍କ ପାଇଁ ଏବଂ ଅନ୍ୟଟି ମହିଳା ସଦସ୍ୟଙ୍କ ପାଇଁ। ନୂତନ ସମନ୍ୱିତ ସହିତ 3 କୋଟି ହିତାଧିକାରୀଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଏକ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ ବୋଲି ଖବର ମିଳିଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆଶ୍ୱାସନା ଦେଇଛନ୍ତି ଯେ ପରିବର୍ତ୍ତନ ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ବିଳମ୍ବର ସମ୍ମୁଖୀନ ହେବେ ନାହିଁ, ଯେହେତୁ ଆଧାର ନମ୍ବର ଗୁଡ଼ିକ ଯୋଜନା ସହିତ ଲିଙ୍କ ହୋଇଛି। ବ୍ୟକ୍ତିମାନେ ପ୍ୟାନେଲ ହୋଇଥିବା ହସ୍ପିଟାଲଗୁଡ଼ିକରେ ସେମାନଙ୍କର ଆଧାର କାର୍ଡ଼ ଉପସ୍ଥାପନ କରି ଲାଭ ପାଇପାରିବେ। ସେମାନେ କହିଛନ୍ତି ଯେ ସେମାନଙ୍କର ନୂତନ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପୂର୍ବରୁ ମଧ୍ୟ ନିରବଚ୍ଛିନ୍ନ ଚିକିତ୍ସା କଭରେଜ ସୁନିଶ୍ଚିତ କରିବେ ବୋଲି ଖବର ମିଳିଛି।